ତମେ ନିଜକୁ ହିନ୍ଦୁ ବୋଲି ଭାବୁଛ ନା, ଭୁଲରେ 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 ତମେ ବେଙ୍ଗଲ ଫାଇଲ୍ ଦେଖିବନି, ଭୁଲରେ ଦେଖିବନି ଭାଇ। କାହିଁକିନା ଇଏ ଘଟଣା ହେଉଛି ସେଇ ଦିନର, ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, 1947 ମସିହା ଅଗଷ୍ଟ 15 ତାରିଖ ଦିନ, ଯେତେବେଳେ ପାକିସ୍ତାନ ଇଣ୍ଡିଆଠୁ ଅଲଗା ହେଇଥିଲା। 14 ତାରିଖରେ, 14 ଅଗଷ୍ଟରେ ପାକିସ୍ତାନ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, 15 ଅଗଷ୍ଟରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲୁ। ସେଇ ଟାଇମ୍ରେ ଏପଟେ ସେକର ଗୋଟେ ପାକିସ୍ତାନ, ବାଂଲାଦେଶ ଏବେ ଯୋଉଟା ଅଛି, ସେଇଟା ଥିଲା ସେକେଣ୍ଡ ପାକିସ୍ତାନ। ଆଉ ତା ସାଙ୍ଗରେ ଆଉ ଗୋଟେ ମୁସଲମାନ ଦେଶ ଭାବରେ ତା ଭିତରେ ଗଢ଼ି ହେଇ ଯାଇଥାନ୍ତା ପାକିସ୍ତାନ ଭିତରେ, ସେଇଟା ଥିଲା ବଙ୍ଗାଲ। ଆଉ ବଙ୍ଗାଲକୁ ମୁସଲମାନ ପୁରା ଚେଷ୍ଟା କରୁଥିଲେ ସେଇଟାକୁ ନିଜ ଅକ୍ତିହାରରେ ଆଣିବା ପାଇଁ। କିନ୍ତୁ ସେଇ ଟାଇମ୍ରେ ନରସଂହାର ହେଇଥିଲା। ଆଉ ସେଇ 16 ତାରିଖ ଦିନ, 17 ତାରିଖ ଦିନ, 18 ତାରିଖ ଦିନ ନରସଂହାର କରାଯାଇଥିଲା। କହିଲେ ଦେଖିବନି ଭାଇ, ରୁମ ଟାକୁରି ଯିବ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କେହି ଦେଖିବେନି ଭାଇ। ରାଗ କଣ୍ଟ୍ରୋଲ କରିପାରିବନି, ମୁଣ୍ଡ ଟିଣ ହେଇଯିବ ରାଗିକି। ତମେ ପଞ୍ଚମ କ'ଣ କରିଦେବା। ଆଉ ଯଦି ଇଗୋ ଟୋକା ହେଇଥିବ ଆମ ଭାଇ, ଲାଷ୍ଟ ନା 30,000 ଲୋକ, ହସି କେମିତି ମୁଁ ପାରିବି ଭାଇ? କୁଢ଼ କୁଢ଼ ମୋଡ଼, ଯୋଉଠି ଦେଖିବ ଏମିତି ମାରିଛନ୍ତି। ଝିଅ ଆଗରେ ମାଆକୁ ମାରିଛନ୍ତି, ମା ଆଗରେ ଝିଅକୁ ରେପ୍ କରିଛନ୍ତି, ମାରିଛନ୍ତି। ମାନେ ମୁଁ କ'ଣ କହିବି? ମାନେ ଗାଁ ଗୋଟେ 30,000, ବୁଝିପାରୁଛ ତ? You can imagine, 30,000 ଲାସ୍ ପଡ଼ିଥିଲେ, ସେ ଜାଗାଟା କେମିତି ଦେଖାଯିବ, କୋଉ ଭଳିଆ ତମକୁ ଦେଖାଯାଉଥିବ? 30,000 ଲୋକଙ୍କୁ କାଟିଦେଲେ ପୁରା। ଦେଖନି, ଦେଖନି, ଦେଖନି ପ୍ଲିଜ୍। କାଶ୍ମୀର ଫାଇଲ୍ ଦେଖିଦେଇଛ, ବଙ୍ଗାଲ ଫାଇଲ୍ ଦେଖନି। ଦେଖିଲେ ଭାରି ରାଗ ହିଟ୍ ହେଇଯିବ।